ସାର୍ ଆଜ୍ଞା ନମସ୍କାର। ନମସ୍କାର। ସାର୍ କେଉଁଠୁ ଆସିଛନ୍ତି? କଟକରୁ। କଟକରୁ। ଏଠି ମିଳୁଛି ବୋଲି କ'ଣ କେମିତି ଜାଣିଲେ? ୟୁଟ୍ୟୁବରୁ ଦେଖି ଆସି। ୟୁଟ୍ୟୁବରେ ଦେଖିକି ଆସିଲେ। ମୁଢ଼ି ଭାଜିଲେ ଭଲ ହେଲା? ଭଲ ହେଲା। ଆଉ କ'ଣ ଏଇଟା ମୁଗ ଭାଜିଲେ ଭଲ ହେଲା? ହଁ ଭଲ ହେଇଛି। ଆଉ ଏଇ ନଳି ଆଇଟମ୍ ଯେଉଁ ଭଜା ହେଲା ଭଲ ହେଇଛି? ଭଲ ହେଇଛି। ମେସିନ୍ ମନେ ପାଉଛି? ଠିକ୍ ଅଛି ଆଜ୍ଞା, ନମସ୍କାର। ନମସ୍କାର।